ବାଲିଯାତ୍ରା ବୋଲି କହିଲେ ବାଲିରେ କିଛି ଯାତ୍ରା ହଉଛି କି ବୋଲି? ନା, ବାଲିରେ ଯାତ୍ରା ନୁହେଁ। ସେ ବାଳି, ଜାଭା, ସୁମାତ୍ରା ଏସବୁ ଦ୍ୱୀପର ନାମ ଥିଲା, ଗୋଟେ ଗୋଟେ ଆଇଲ୍ୟାଣ୍ଡ। ଓଡିଶାର ସାଧବ ପୁଅ ମାନେ, ଯୋଉମାନେ ବେପାରୀ ଥିଲେ ଆଉ ବୋଇତ ନେଇକିରି ସେମାନେ ଯାଉଥିଲେ ବିଦେଶକୁ ଯାଇ ଆଉ ସେମାନେ ବ୍ୟବସାୟ କରିବା ପାଇଁ, ଏବେ ଏ ପୂର୍ଣ୍ଣିମା ଦିନ ବଡ ବଡ ଜୁଆର ଉଠେ ସମୁଦ୍ରରେ। ସେ ଜୁଆରରେ ସେମାନେ ଆଉ ନିଜର ବୋଇତକୁ ସମୁଦ୍ର ଭିତରକୁ ନେଇ ଯାଉଥିଲେ। ଆଉ କାର୍ତ୍ତିକ ମାସରେ, ଏବେ ଏଇ ମାସର କାର୍ତ୍ତିକ ପୂର୍ଣ୍ଣିମା ପରେ କଣ ହୁଏ? ପବନ ସ୍ଥଳ ଭାଗରୁ ଜଳ ଭାଗ ଆଡକୁ ପବନ ବହେ। ସ୍ଥଳ ଭାଗରୁ ଜଳ ଭାଗ ଆଡକୁ ପବନ ବହେ। ତେଣୁ ସେମାନେ ନିଜର ତଲେଇ ବା କଣ କହନ୍ତି ତାକୁ, ଯୋଉ ବୋଇତରେ ଯୋଉ ଲାଗୁଥିଲା ପାଲ, ତାକୁ ଟାଣି ଦେଇକି ସେମାନେ ଦୂର ଦୂର ଦେଶକୁ ସେମାନେ ଯାଇପାରୁଥିଲେ। ତେବେ ଆଜି ସେଇ କାର୍ତ୍ତିକ ପୂର୍ଣ୍ଣିମାର ପର୍ବ ଓଡିଶାରେ ପାଳନ କରାଯାଉଛି ଆଉ ଆମମାନଙ୍କର ଆଖପାଖ ପଡୋଶୀ ଭାଇମାନେ ସମସ୍ତେ ଆନନ୍ଦିତ ଅଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଖୁସି ଦିନ ଦିଅନ୍ତୁ। ଆଜି ତ ଆଉ ବୋଇତ ନେଇକିରି ସାଧବ ପୁଅ ଯାଉନାହାନ୍ତି। ଏବେ ଜାହାଜ, ସିପ୍, ବଡ ବଡ ଜଳ ଜାହାଜ ସବୁ ଯାଉଛନ୍ତି ଆଉ ପ୍ରତିଦିନ ମଧ୍ୟ ପ୍ରତି ପରିସ୍ଥିତିରେ, ପ୍ରତି ଜଳବାୟୁରେ ଚାଲିଲା ପରି ଜାହାଜ ସବୁ ବର୍ତ୍ତମାନ ଉଦ୍ଭାବନ ହେଲାଣି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେବେ ଆଜିର ପ୍ରଭାତରେ ଆସନ୍ତୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଆପଣମାନେ ହୁଏତ ଟେଲିଭିଜନ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ ସରି ଖବର ପାଉଥିବେ ଯେ ଏଇଥର କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିଛି। ଆଉ ଚନ୍ଦ୍ରଗ୍ରହଣ ଲାଗିଲେ ଅନେକ ପ୍ରକାର ଅନ୍ଧବିଶ୍ୱାସ ଆଉ ଅନେକ ପ୍ରକାର ପରମ୍ପରା, ନୀତିକାନ୍ତି ଆଉ ଆମର ଆଖପାଖରେ, ଆମ ଦେଶରେ ଲୋକମାନେ ମାନନ୍ତି। ତେବେ ଏବେ ଏବେ ଧୀରେ ଧୀରେ ଜ୍ଞାନ ବିଜ୍ଞାନର ପ୍ରସାର ହେଲା, ହେତୁବାଦୀ ମାନେ ଉଠିଲେ। ସେମାନେ କହିଲେ ଏଥିରେ ବିଶ୍ୱାସ, ଅନ୍ଧବିଶ୍ୱାସର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ଚନ୍ଦ୍ରଗ୍ରହଣ ହେଲେ ଲୋକମାନେ ପାକ ତ୍ୟାଗ, ହାଣ୍ଡି ଛାଡ ଆଉ ଅନେକ କଥା କହୁଥିଲେ। ପିଲାଦିନେ ମୁଁ ସାନ ଥିଲି, ଛୁଆ ଥିଲା ବେଳେ ମୋର ମନେ ଅଛି, ଯଦି ଚନ୍ଦ୍ରଗ୍ରହଣ ଲାଗେ ତାହେଲେ ଲୋକମାନେ କହୁଥିଲେ ରାତିରେ ଚନ୍ଦ୍ରଗ୍ରହଣ ଲାଗିଲା ବେଳକୁ ଚନ୍ଦ୍ରଗ୍ରହଣ ସମୟରେ ଯିଏ ଯାହା କରୁଥିବ ସେ ବର୍ଷ ଯାକ ସେୟା କରିବ। ତ ଆମେ ଛୁଆ ଥିଲା ବେଳେ ଆମକୁ ଉଠେଇଥିଲେ, ପାଠ ପଢ, ପାଠ ପଢ, ତମେ ଗ୍ରହଣ ଲାଗିଲା ବେଳେ ଯଦି ପାଠ ପଢୁଥିବ ତାହେଲେ ବର୍ଷ ସାରା ତମେ ପାଠ ପଢିପାରିବ। ଧନୀ ଲୋକମାନେ ସବୁ ଟଙ୍କା କାଢିକି ଗଣୁଥିଲେ ଚନ୍ଦ୍ରଗ୍ରହଣ ଲାଗିଲା, କାହିଁକି ଯେ ଆମେ ଏମିତି ବର୍ଷ ଯାକ ଟଙ୍କା ଗଣିବାକୁ ମିଳିବ। କି ଅଦ୍ଭୁତ ବିଚାର, କି ଅଦ୍ଭୁତ ଅନ୍ଧବିଶ୍ୱାସ ସବୁ ଥିଲା। ଏବେ ଏବେ ଆମେ ବୁଝିପାରୁଛୁ ଯେ ସେସବୁରେ କୌଣସି ସତ୍ୟାସତ୍ୟ ନାହିଁ। ଏହା ଏକ ଆଉ ମହାଜାଗତିକ ବା ଏହାକୁ ଆମେ କହୁଛୁ ପ୍ଲାନେଟାରୀ ଗୋଟେ ଇନସିଡେଣ୍ଟ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଗୋଟିଏ ସରଳ ରେଖାରେ ଆସନ୍ତି, ସେତେବେଳେ ଚନ୍ଦ୍ର ଗ୍ରହଣ ହୁଏ। ଆଉ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ଆସନ୍ତି, ସେତେବେଳେ ସୂର୍ଯ୍ୟ ପରାଗ ହୁଏ। ତେବେ ହେତୁବାଦୀ ମାନଙ୍କର ଗୋଟେ ପକ୍ଷ ଥାଏ ଆଉ ବ୍ରାହ୍ମଣବାଦୀ ମାନଙ୍କର ଅନ୍ୟ ପକ୍ଷ ଥାଏ। ହେଲେ ଆଜିକାଲି ଯେତେ ଟେଲିଭିଜନ ଚ୍ୟାନେଲ ଅଛି, ଆପଣ ଦେଖିବେ ଯେତେ ଡିବେଟ ଚାଲିଛି, ଯଦି ନିରପେକ୍ଷ ଭାବରେ ଆପଣ ନିରବରେ ଶୁଣିବେ, ଆପଣ ଗୋଟିଏ ବିଷୟ ଅନୁମାନ କରିପାରିବେ ଯେ ଯେତେ ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେମାନେ ହେତୁବାଦୀ ମାନଙ୍କୁ ଆଟାକ କରୁଛନ୍ତି, ହେତୁବାଦୀ ମାନଙ୍କୁ ସେମାନେ ଆକ୍ରମଣ କରୁଛନ୍ତି ଆଉ ଆସ୍ଥାବାଦୀ ବ୍ରାହ୍ମଣବାଦୀ ମାନଙ୍କୁ ସପୋର୍ଟ। କାରଣ କଣ? ଆମର ପରମ୍ପରା ଭାଙ୍ଗି ଯାଉଛି, ଆମର ସଂସ୍କୃତି ଭାଙ୍ଗି ଯାଉଛି ଆଉ ତାର ସପୋର୍ଟରେ ଯାଇକି ସେମାନେ ଅନେକ କଥା କହୁଛନ୍ତି। ଏହାର ଅନେକ କାରଣ ଅଛି, ଆପଣ ମାନେ ଜ୍ଞାନୀ ଲୋକମାନେ ବୁଝିପାରୁଥିବେ କାହିଁକି ସେମିତି ହଉଛି। ତେବେ ବର୍ତ୍ତମାନ ତର୍କ ବିତର୍କ ଆଉ ଏସବୁ ଜ୍ଞାନ ବିଜ୍ଞାନ କଥା ଆସିଲା ପରେ ଆମେ ମାନେ ଜାଣିପାରୁଛୁ ଯେ ଏସବୁରେ କିଛି ନାହିଁ, ସତ୍ୟାସତ୍ୟ ଭିନ୍ନ ଅଟେ। ଆଜିର ପ୍ରଭାତରେ ଆସନ୍ତୁ ଗୋଟେ ସୁନ୍ଦର ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା। ଗୀତ ସଂହିତା 121 ପର୍ବ, ଗୀତ ସଂହିତା 121 ପର୍ବ। ଏହି ସ୍ଥାନରେ ଆମେ ଦେଖୁଛୁ ଲେଖା ଅଛି, 5 ପଦରୁ ପଢିବି। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିଅବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ। ସଦାପ୍ରଭୁ ତୁମ୍ଭର ରକ୍ଷକ। ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସଦାପ୍ରଭୁ ଆମ୍ଭମାନଙ୍କ ରକ୍ଷା ଅଟନ୍ତି। ସୂର୍ଯ୍ୟ ଆମକୁ ରକ୍ଷା କରେ ନାହିଁ, ଚନ୍ଦ୍ର ଆମକୁ ରକ୍ଷା କରେ ନାହିଁ। ସୂର୍ଯ୍ୟ ପରାଗ ହେଲେ ଲୋକମାନେ ଲୁଚି ଯାଉଛନ୍ତି, ଆଉ ଚନ୍ଦ୍ର ଗ୍ରହଣ ହେଲେ ଲୋକମାନେ ଡରି ଯାଉଛନ୍ତି। କାହିଁକି? ତେବେ ରକ୍ଷା କରିବ କିଏ? ଏତେ ଭୟରେ ଡରରେ ରହୁଛନ୍ତି, ରକ୍ଷା କରିବ କିଏ? ପ୍ରଭୁଙ୍କ ନାମର ଗୌରବ ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ତୁମ୍ଭର ରକ୍ଷକ। ସଦାପ୍ରଭୁ ଆମ ମାନଙ୍କର ରକ୍ଷକ ଅଟନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ତା ପରବର୍ତ୍ତୀ ପଦରେ ସୁନ୍ଦର ଲେଖା ଅଛି, ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସୂର୍ଯ୍ୟ କେମିତି ଆଘାତ କରେ ଆଉ ଚନ୍ଦ୍ର କେମିତି ଆଘାତ କରେ? ସୂର୍ଯ୍ୟର ଆଘାତ ଯଦି ଆମେ ଚିନ୍ତା କରୁ, ତାହେଲେ ହୁଏତ ହେଇପାରେ ଆମେ ମାନେ ସନଷ୍ଟ୍ରୋକ ବୋଲି କହୁଛୁ, ବା ଯାହାକୁ ଅଂଶୁଘାତ ବୋଲି କହନ୍ତି। ଅଧିକ ଯଦି ଖରା ଦିନ ହୁଏ, ତାହେଲେ ସୂର୍ଯ୍ୟ କିରଣରେ ଲୋକମାନେ ଆଘାତ ପାଆନ୍ତି, ସନଷ୍ଟ୍ରୋକ ହେଇଯାଏ, ଡିହାଇଡ୍ରେସନ ହେଇଯାଏ। ଲୋକମାନେ ବିଭିନ୍ନ ପ୍ରକାର ସୂର୍ଯ୍ୟ ଦ୍ୱାରା ଆଘାତ ପାଇବାର ନଜିର ଅଛି। କିନ୍ତୁ ଚନ୍ଦ୍ର କିପରି ଆଘାତ କରେ? ଚନ୍ଦ୍ର କିପରି ଆଘାତ କରେ? ତେବେ ଏଥିରେ ଯଦି ଆମେ ମାନେ ଆଜିର ପ୍ରସଙ୍ଗକୁ ଯୋଡ଼ିକି ଦେଖିବା, ସୂର୍ଯ୍ୟ କି ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସୂର୍ଯ୍ୟ କି ଚନ୍ଦ୍ର ବୋଲି କହିଲେ ଅନ୍ଧବିଶ୍ୱାସ ଅନୁସାରେ, ବିଜାତି ମାନଙ୍କର ବିଶ୍ୱାସ ଅନୁସାରେ ସୂର୍ଯ୍ୟ ପରାଗ ହେଲେ ଅନିଷ୍ଟ ଘଟିଯିବ, ଚନ୍ଦ୍ର ଗ୍ରହଣ ହେଲେ ଅନିଷ୍ଟ ଘଟିଯିବ। ଅର୍ଥାତ୍ ସୂର୍ଯ୍ୟ ଆଉ ଚନ୍ଦ୍ର ଆଘାତ କରିବ ବୋଲି ସେମାନେ ଭାବନ୍ତି। କିନ୍ତୁ ଅସଲରେ ସୂର୍ଯ୍ୟ ଆଉ ଚନ୍ଦ୍ର ଆଘାତ କରନ୍ତି ନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖା ଅଛି ଯେ ସଦାପ୍ରଭୁ ତୁମ୍ଭର ରକ୍ଷକ, ତୁମ୍ଭ ସେ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ବାଲିଯାତ୍ରା ବୋଲି କହିଲେ ବାଲିରେ କିଛି ଯାତ୍ରା ହଉଛି କି ବୋଲି? ନା, ବାଲିରେ ଯାତ୍ରା ନୁହେଁ। ସେ ବାଳି, ଜାଭା, ସୁମାତ୍ରା ଏସବୁ ଦ୍ୱୀପର ନାମ ଥିଲା, ଗୋଟେ ଗୋଟେ ଆଇଲ୍ୟାଣ୍ଡ। ଓଡ଼ିଶାର ସାଧବ ପୁଅ ମାନେ ଯୋଉମାନେ ବେପାରୀ ଥିଲେ ଆଉ ବୋଇତ ନେଇକିରି ସେମାନେ ଯାଉଥିଲେ ବିଦେଶକୁ ଯାଇ, ଆଉ ସେମାନେ ବ୍ୟବସାୟ କରିବା ପାଇଁ। ଏବେ ଏ ପୂର୍ଣ୍ଣିମା ଦିନ ବଡ ବଡ ଜୁଆର ଉଠେ ସମୁଦ୍ରରେ, ସେ ଜୁଆରରେ ସେମାନେ ଆଉ ନିଜର ବୋଇତକୁ ସମୁଦ୍ର ଭିତରକୁ ନେଇ ଯାଉଥିଲେ। ଆଉ କାର୍ତ୍ତିକ ମାସରେ, ଏବେ ଏଇ ମାସର କାର୍ତ୍ତିକ ପୂର୍ଣ୍ଣିମା ପରେ କଣ ହୁଏ, ପବନ ସ୍ଥଳ ଭାଗରୁ ଜଳ ଭାଗ ଆଡକୁ ପବନ ବହେ, ସ୍ଥଳ ଭାଗରୁ ଜଳ ଭାଗ ଆଡକୁ ପବନ ବହେ। ତେଣୁ ସେମାନେ ନିଜର ତଲେଇ ବା କଣ କହନ୍ତି ତାକୁ, ଯୋଉ ବୋଇତରେ ଯୋଉ ଲାଗୁଥିଲା ପାଲ, ତାକୁ ଟାଣି ଦେଇକି ସେମାନେ ଦୂର ଦୂର ଦେଶକୁ ସେମାନେ ଯାଇପାରୁଥିଲେ। ତେବେ ଆଜି ସେଇ କାର୍ତ୍ତିକ ପୂର୍ଣ୍ଣିମାର ପର୍ବ ଓଡ଼ିଶାରେ ପାଳନ କରାଯାଉଛି, ଆଉ ଆମମାନଙ୍କର ଆଖପାଖ ପଡୋଶୀ ଭାଇମାନେ ସମସ୍ତେ ଆନନ୍ଦିତ ଅଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଖୁସି ଦିନ ଦିଅନ୍ତୁ। ଆଜି ତ ଆଉ ବୋଇତ ନେଇକିରି ସାଧବ ପୁଅ ଯାଉନାହାନ୍ତି। ଏବେ ଜାହାଜ, ସିପ୍, ବଡ ବଡ ଜଳ ଜାହାଜ ସବୁ ଯାଉଛନ୍ତି। ଆଉ ପ୍ରତିଦିନ ମଧ୍ୟ ପ୍ରତି ପରିସ୍ଥିତିରେ, ପ୍ରତି ଜଳବାୟୁରେ ଚାଲିଲା ପରି ଜାହାଜ ସବୁ ବର୍ତ୍ତମାନ ଉଦ୍ଭାବନ ହେଲାଣି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେବେ ଆଜିର ପ୍ରଭାତରେ ଆସନ୍ତୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଆପଣମାନେ ହୁଏତ ଟେଲିଭିଜନ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ ଖବର ପାଉଥିବେ ଯେ ଏଇଥର କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିଛି। ଆଉ ଚନ୍ଦ୍ରଗ୍ରହଣ ଲାଗିଲେ ଅନେକ ପ୍ରକାର ଅନ୍ଧବିଶ୍ୱାସ ଆଉ ଅନେକ ପ୍ରକାର ପରମ୍ପରା, ନୀତିକାନ୍ତି ଆଉ ଆମର ଆଖପାଖରେ ଆମ ଦେଶରେ ଲୋକମାନେ ମାନନ୍ତି। ତେବେ ଏବେ ଏବେ ଧୀରେ ଧୀରେ ଜ୍ଞାନ ବିଜ୍ଞାନର ପ୍ରସାର ହେଲା, ହେତୁବାଦୀ ମାନେ ଉଠିଲେ। ସେମାନେ କହିଲେ ଏଥିରେ ବିଶ୍ୱାସ ଅନ୍ଧବିଶ୍ୱାସର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ।